ନୟାଗଡ଼ ନୟାଗଡ଼ ଜିଲ୍ଲା ବାହାପୁର ବ୍ଲକ ବାଘୁଆପାଲି ଗ୍ରାମରେ 25 କିଲୋ ରାସନ ଚାଉଳରେ ଚାଲୁଛନ୍ତି ପକ୍ଷାଘାତ ରୋଗୀ ଦୟାଧର ପ୍ରଧାନଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ। କେରଳର ଏକ କମ୍ପାନୀରେ କ୍ୟାଣ୍ଟିନ୍ ରୋଷେଇଆ ଭାବରେ କାର୍ଯ୍ୟ କରି ମାସିକ ଯାହା ରୋଜଗାର କରିଥାନ୍ତି ସେହି ଅର୍ଥରେ ପରିବାର ଚଳାଉଥିଲେ। ହଠାତ୍ କମ୍ପାନୀ କ୍ୟାଣ୍ଟିନ୍ରେ ରୋଷେଇ କରୁଥିବା ସମୟରେ ଦୟାଧର ତଳେ ପଡ଼ିଯାଇଥିଲେ। ସେଠାରେ ଅନ୍ୟ କର୍ମଚାରୀମାନେ ଏହା ଦେଖି ତୁରନ୍ତ ତାଙ୍କୁ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସା ପରେ ଦୟାଧର ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ଡାକ୍ତରଙ୍କୁ ସୂତ୍ରରୁ ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ସେ ବାଘୁଆପାଲି ଗ୍ରାମକୁ ପଳାଇ ଆସିଥିଲେ। ଦୟାଧରଙ୍କ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୌତ୍ରିକ ଦୁଇମାଣ ଜମି ବିକି ବଡ଼ ଝିଅ ବାହାଘର କରାଇବା ସହିତ ଔଷଧ ଖର୍ଚ୍ଚ କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ଝିଅର 10ମ ଶ୍ରେଣୀ ପାଠପଢ଼ାରେ ଡୋରି ବନ୍ଧାଯାଇଛି। ତୃତୀୟ ଝିଅକୁ 10 ବର୍ଷ, ସାନ ପୁଅ 2ୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସରକାରଙ୍କ ତରଫରୁ 25 କିଲୋ ଚାଉଳ ଛଡ଼ା ଆଉ କୌଣସି ସହାୟତା ମିଳିନାହିଁ। ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।